ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କମେଣ୍ଟସରେ ଆସିଥିଲା କି ସାର୍ ଆପଣ ଗୋଟେ ଭିଡ଼ିଓ କରନ୍ତୁ କି ଏଇ ଯେଉଁ ଚାରିଜଣ ଅଛନ୍ତି ସେମାନଙ୍କ ଖର୍ଚ୍ଚ ଆକ୍ଚୁଆଲି କେତେ ହେଉଛି, ସରକାର ତରଫରୁ ତାଙ୍କୁ ଏତେ ଦିନ ରଖିଛନ୍ତି ତ ତାଙ୍କର ଖର୍ଚ୍ଚ ହେଉଛି। ଡେଫିନେଟଲି ମୁଁ ଗୋଟେ ଶନିବାରିଆ ମଜାଦାର ଭିଡ଼ିଓ ନେଇକି ଆସିଛି, ଭାରି ବଢ଼ିଆ ଲାଗିବ। ଆପଣ ଭିଡ଼ିଓକୁ ଫାର୍ଷ୍ଟରୁ କମେଣ୍ଟ ଆଉ ସବସ୍କ୍ରିପ୍ସନ୍ କରିଦିଅନ୍ତୁ ଫାର୍ଷ୍ଟ। ଓକେ, ଚାଲନ୍ତୁ ଜାଣିବା କେତେ ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ଡେ ହିସାବରେ, ମନ୍ଥ ହିସାବରେ, ପୁରା ବର୍ଷ ସାରା କେତେ ଖର୍ଚ୍ଚ ହେଇଛି, ଆଠ ବର୍ଷରେ କେତେ ହିସାବ ହେଇଛି। ଶୁଣିଲେ ସତରେ ଆପଣ ପାଗଳ ହେଇଯିବେ, ମୁଁ ଲେଖିଛି ଥମ୍ନେଲ୍ରେ, ଠିକ୍ ବି ଲେଖିଛି, ତ ଆପଣ ସତରେ ଆକ୍ଚୁଆଲି ପାଗଳ ହେଇଯିବେ, ଏତେ ପଇସା ଖର୍ଚ୍ଚ ହେଉଛି କାହିଁକି ଏମାନଙ୍କୁ ରଖାଇ। ଦେଖନ୍ତୁ ହିସାବକୁ ଆମେ ଯିବା, ପର୍ ଡେ ରିପୋର୍ଟ କଥା କହିବି, ମୁଁ ବାହାର କଥା କହିବିନି, ବିଲକୁଲ ଯାହା ରିପୋର୍ଟ ଆସିଛି ସେ ରିପୋର୍ଟ ଉପରେ ମୁଁ କଥା ହେବି। ପର୍ ଡେ ହିସାବରେ ଜଣକା ଖର୍ଚ୍ଚ ହେଉଛି, ଏଇ ଚାରିଜଣ କଥା କହୁଛି, ସମସ୍ତଙ୍କ ପାଇଁ କଥା ନୁହଁ, ଏଇ ଚାରିଜଣ କଥା କୁହାଯାଉଛି। ପର୍ ଡେ ହିସାବରେ ଜଣକା ଖର୍ଚ୍ଚ ହେଉଛି 50,000, ତାହେଲେ ମନ୍ଥଲି କେତେ ହେଇଗଲା ଆପଣଙ୍କର, 1,500,000 ହେଇଗଲା। 1,500,000 ହେଲେ ବର୍ଷକୁ କେତେ ହେଲା, ନିୟର ଆବାଉଟ ଠିକ୍ ଅଛି ତ 180 ହେଲା, ମାନେ ଆମେ ସେଇଟାକୁ 2 କୋଟି ଧନ୍ୟବାଦ, 2 କୋଟି ଧନ୍ୟବାଦ, ଠିକ୍ ଅଛି। ଓକେ, 2 କୋଟି ହେଲେ ଆପଣଙ୍କର କେତେ ବର୍ଷ ହେଲା ଜେଲ୍ରେ ମାନେ ରହିଲେଣି, 8 ଇୟର୍ସ ହେଇଗଲା, 8 ବର୍ଷ ହେଇଗଲା। ମନେକର ଗୋଟେ ବର୍ଷରେ 2 କୋଟି ହେଲେ 8 ବର୍ଷକୁ 8 × 2 = 16 କୋଟି, ଚାରିଜଣ ଅଛନ୍ତି, 16 × 96 16 × 64 ଆଇ ଥିଙ୍କ, ଠିକ୍ ଅଛି, ମତଲବ 70 କୋଟି ଆମେ ଧରିକି ଚାଲିବା ଖାଲି ଏଇ ଚାରିଜଣଙ୍କ ପାଇଁ 8 ବର୍ଷ ଭିତରେ ଖର୍ଚ୍ଚ ହେଇଯାଇଛି। ବାବୁ, ଆମେ ଗୋଟେ ଗୋଟେ ଗରିବ ଦେଶରେ ଯଦି GDP କାଲକୁଲେସନ୍ କରିବା ବି ଏତେ ହେଉନି, ତାଠାରୁ ଆହୁରି କମ୍ ହେଉଛି। ଛୋଟ କଥା କହୁଛି, ଛୋଟ ଆଇଲ୍ୟାଣ୍ଡ କଣ୍ଟ୍ରି କଥା କହୁଛି, ଗୋଟେ ଦେଶର GDP ଗୋଟେ ଇନକମ୍ ବି ଏତେ ହେଉନି ତାଙ୍କ ଚାରିଜଣ ପାଇଁ ଯେତେ ଖର୍ଚ୍ଚ ହେଉଛି। ଦେଖନ୍ତୁ, ସରକାର ଯାହା ପାଇଁ ବି ଖର୍ଚ୍ଚ କରୁଛି ସେଇଟା ସରକାର ନିଜେ ତା ପାଇଁ ଏକ୍ସଟ୍ରା ଟଙ୍କା ଛପଉନି କିମ୍ବା କ'ଣ କରୁନି, ଡେଫିନେଟଲି ସେଗୁଡ଼ା ଯାଉଛି ଟ୍ୟାକ୍ସ ପେୟାର ମନି, ଆମେ ଯେଉଁ କିଣୁଛୁ କିମ୍ବା ଟ୍ୟାକ୍ସ ଦେଉଛୁ, ଆଳୁ ପିଆଜ କିଣୁଛୁ, ସେଇଥିରେ ଟ୍ୟାକ୍ସ ନେଇକି ସରକାର ସେମାନଙ୍କୁ ପୋଷୁଛି। ଦେଖନ୍ତୁ, ଭଲ କାମରେ ସରକାର ଲଗାଉ ସେଇଟା କିଛି କଥା ନାହିଁ, ବଟ୍ ଏଇଭଳିଆ ଲୋକମାନଙ୍କ ପାଇଁ ଯେ ଏତେ ଆମାଉଣ୍ଟରେ ହେଭି ଖର୍ଚ୍ଚ ହେଉଛି, ତ ଆକ୍ଚୁଆଲି ସେଇଟା ବଡ଼ ଚିନ୍ତାଜନକ, କାହିଁକିନା ଆମ ହାର୍ଡ କୋର୍ ପଇସା ସେଇଟା ଯାଉଛି ଆକ୍ଚୁଆଲି। ଓକେ, ତେଣୁ ବହୁତ ଲୋକ ଏଥିରେ ବି କମେଣ୍ଟସ୍ ଦେଉଛନ୍ତି କି ତାଙ୍କୁ କାହିଁକି ଜଲ୍ଦି କାମ ସାରିଦିଆ ହେଉନି, ଏତେ ଦିନ ରଖାହେଉଛି କାହିଁ। ଦେଖନ୍ତୁ, ଆଉ ଗୋଟେ ଏଙ୍ଗେଲକୁ ଆମେ ବୁଝିବାକୁ ଗଲେ ତ ସବୁ ଜିନିଷରେ ଲିଗାଲ କଥା ଅଛି, ଲ ଆଣ୍ଡ ପ୍ରୋସିଜର ଅଛି, କାହିଁକି ନା ଗୋଟେ ଯେତେବେଳେ କଥା କୁହାହେଉଛି ଲାଷ୍ଟ ପୋଜିସନ୍ ଆସିବ, ତା ପୂର୍ବରୁ ସେମାନଙ୍କ ପାଖରେ ଯାହା ବି ଅପସନ୍ ଅଛି ସବୁ ଜିନିଷକୁ ସେମାନେ ନେଇପାରିବେ। ଯେତେବେଳେ ଲାଷ୍ଟ ଫେଲିଅର୍ କଥା ଆସିଯିବ, ତାପରେ ଆମେ ତାଙ୍କୁ କିଛି କରିପାରିବା, ତା ପୂର୍ବରୁ କରିପାରିବା ନାହିଁ, କାହିଁକି ନା ଭାରତରେ ଲିଗାଲ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ପୁରା ଦୁନିଆ ଭିତରେ ଦେଖିବାକୁ ଗଲେ। ତେଣୁ ଆମେ ଲିଗାଲରେ ତା ପୂର୍ବରୁ ଯେତେ ପଇସା ଖର୍ଚ୍ଚ ହେଉନା କାହିଁକି, ବଟ୍ ଲିଗାଲ ପ୍ରୋସିଜରରେ ଆମେ ବାହାରକୁ ଯାଇପାରିବା ନାହିଁ। ବଟ୍ ହଁ, ଆପଣମାନେ ଏ କ୍ୱେଶ୍ଚନ୍ ବି ପଚାରିପାରନ୍ତି କି ଲିଗାଲକୁ ଆମେ ଚେଞ୍ଜ କରିକି ଏଇ ପ୍ରୋସିଜରକୁ ଚେଞ୍ଜ କରିହେବ କି ନାହିଁ, ନିଶ୍ଚିତ ହୋଇପାରିବ। ଏଜ୍ ଏ ଡେମୋକ୍ରେଟିକ୍ କଣ୍ଟ୍ରି ଲିଗାଲ ଲକୁ ଚେଞ୍ଜ କରିବା ପାର୍ଲାମେଣ୍ଟ ହାତରେ କଥା ଅଛି, ନିଶ୍ଚିତ ହୋଇପାରିବ, ବଟ୍ ତା ପାଇଁ ଟିକେ ଡିଫିକଲ୍ଟ ମ୍ୟାଟର ଆଡ଼ିକି ଆମକୁ ଯିବାକୁ ପଡ଼ିବ। ଓକେ, ତ ଆପଣଙ୍କର କ'ଣ ରହିଛି ଏଇଥିରେ ଭାବନା କି ସତରେ ଏଇମାନଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ଦରକାର, ଖର୍ଚ୍ଚ କରିବାର ସରକାରକୁ ଥିଲା କି ନୁହଁ, ଯେଉଁଟାକି ଲୋକଙ୍କ ପଇସା। ଓକେ, ତ ଆପଣ କ'ଣ ଚାହୁଁଛନ୍ତି ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ନୂଆ ନୂଆ ଏମିତି ଭିଡ଼ିଓ ପାଇବା ପାଇଁ କମେଣ୍ଟ ଲାଇକ୍ ସବସ୍କ୍ରିପ୍ସନ୍ ଯାହା ଅଛି ସବୁଗୁଡ଼ା ଦବେଇ କରନ୍ତୁ। ରଖୁଛି, ନମସ୍କାର।